आलो आलो हेड देखंदो मागो आगरु आका देखि दिले ट्रेन गला बेले एमिति गोटे नुवा पतका हला हुए ट्रेन जाय एबे फ्लाइट गला बेले भी हमर सरकारे उडौ छन केण भाई टा कोण एमिति सेमिति फ्लाइट किए देखु नांदी केण नेखाई छी ଡାଲି ଚାଉଳ ମିଳୁଛି ନା କଣ ମୁହଁ ଉଠେଇ ପଳେଇ ଚଟି ମିଳିବ ସେ କାର୍ଡ ଦେଖିଲା ପରେ ତାପରେ ବି ସାର୍ ଆମର ପୁରା ଦୃଢ ମନ କରିକି କରିଛନ୍ତି ଆଉ ଯେତେବେଳେ ଗୋଟେ କାର୍ଡ ଦେଇଛି ତା ଦ୍ୱାରା ଗୋଟେ କାର୍ଟେ ଦେବିନି ନାଇଁ ନାଇଁ ଆଉ କାର୍ ଯୁଗ ସେଇଟା ଜାହାଜ ଯୁଗ ଜାହାଜ ପାଣିକି ପଳେଇବ ନା କାଣି ଆକାଶ ଉଡ଼ାଜାହାଜ ମାତ୍ର ସରକାର ଏବେ ସେ ଉଡ଼ାଜାହାଜ ଦେଖ କେଡ଼େ ସୁନ୍ଦରୀ ସୁନ୍ଦରିଆ ଉଡ଼ାଜାହାଜ ହେଇଥିଲ ଏଥିରେ ଭାବୁଛନ୍ତି କି ଲୋକମାନେ ଯିବେ ନା ଏଥିରେ ଡାକ୍ତର ମାନେ ଯିବେ କ'ଣ ପାଇଁ ଜାଣିଛ ଏର ସବୁ ଯେଉଁ ଦୂର ଦୂର ଜାଗା ଅଛି ମାଲକାନଗିରି ହଉ ସେ କଳାହାଣ୍ଡି ହଉ ନହେଲେ ନବରଙ୍ଗପୁର ନୂଆପଡ଼ା ଜୋରରେ ସବୁ ଟିକେ ଉପାନ୍ତ ଅଞ୍ଚଳ ହେଇଯାଉଛି ମାତ୍ର ସେଠି ନୋକୁଡ଼ା ଭାରି ଅସୁବିଧା ହଉନି କିଏ ତାଙ୍କର ଦେହ ପା ଖରାପ ହେଇଯାଉଛି ପଛରେ ତାଙ୍କର ପୋଲ ନଥାଉ ସେ ପାଣି ଭିତରେ ପଶି ପଶିକି ଡାକ୍ତରଖାନା ପହଞ୍ଚନ୍ତୁ କିନ୍ତୁ ଡାକ୍ତରମାନେ ଉଡ଼ାଜାହାଜରେ ଯିବେ ସେମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ତମକୁ ଲଜ୍ଜା ନାହିଁ ରେ ଆରେ ଭାଇ ମୁଁ ଭୁଲ ଭାଲ କହୁଛି ସେରେ ତାଙ୍କ ପାଖରେ ବ୍ରିଜ ନଥାଉ ସିଏ ବଣ ଜଙ୍ଗଲରେ ରହୁଥାନ୍ତୁ କି ବଣ ଜଙ୍ଗଲ ବାଟ ଦେଇକି ଚାଲି ଚାଲିକି 100 କିଲୋମିଟର ଯାଆନ୍ତୁ କି ପାଣିରେ ପଶିକି ଯାଆନ୍ତୁ କି ଆମ୍ବୁଲାନ୍ସ ତାଙ୍କ ଘର ଦୁଆରରେ ନ ପହଞ୍ଚି ପାରୁ କି ଷ୍ଟ୍ରେଚର ବି ନଥାଉ ଲୋକଙ୍କୁ ନେବା ପାଇଁ ବାଉଁଶ ପୁରେଇକି ନେଇକି ଯାଆନ୍ତୁ ପଛେ ହସ୍ପିଟାଲ ମାତ୍ର ଆମକୁ କିଛି ଲୋଡ଼ା ନାହିଁ କ'ଣ ହବ ଆମର ପୋଲ କ'ଣ ହବ ଆମର ରାସ୍ତା କ'ଣ ହବ ଆମର ହସ୍ପିଟାଲ କ'ଣ ହବ ଡାଇରେକ୍ଟ ନବୀନ ସରକାର ପରା କରିଛନ୍ତି ଫ୍ଲାଇଟ୍ରେ ଆମର ଡାକ୍ତରମାନେ ଆସିବେ ତମ ଘର ଦୁଆର ମୋରେ ପହଞ୍ଚିବେ ତମ ଘର ଦୁଆର ମୋରେ ବସିକି ତମର ଟ୍ରିଟମେଣ୍ଟ କରିବେ ମାରା କି ଭାଇ ପାଲାରେ ବିଶ୍ୱାସ କର ମୁଁ କଣ୍ଟ୍ରୋଲ କରିବନି କ'ଣ ଭାଇ ମାନେ ଯୋଉଠି କାର୍ଡ କାମ କରୁନି ଏତିକି ଦୂର ଦୂର ମାର ମାର କୁକୁର ଓଳିଆ ବ୍ୟବହାର କରୁଛନ୍ତି ଏ ପ୍ରାଇଭେଟ ନର୍ସିଂ ହୋମ୍ରେ ଆର ସେଇଠି ସରକାର ଆମର ଫିଲାଇଟ୍ ଯୋଜନା କରିଛନ୍ତି ଆଜ୍ଞା ଯୋଉ ଫିଲାଇଟ୍ଟା ଉଡ଼ିକି ଯିବ କୋଉଠି ଆମ ଚାଳ ଉପରେ ରହିବ ନା କୋଉଠି ରହିବ ଏରେ ଫିଲ୍ଡ ସେଠି କରିଛନ୍ତି ଆପଣ ବହୁତ ଚାଲାକ ବିଶ୍ୱାସ କରନ୍ତୁ ସେଇଥିପାଇଁ କି ଆପଣ ସେଇ ସିଟ୍ରେ ବସିଛନ୍ତି ଆଉ ଯିଏ ବି ଆପଣଙ୍କୁ ଏଇସବୁ ବୁଦ୍ଧି ଦେଉଛନ୍ତି ଖୁରାପାତି ବୁଦ୍ଧି ସିଏ ବି ଜାଣିଛନ୍ତି ଲୋକ ହସା ହେବେ କିନ୍ତୁ ସେ ଲୋକ ହସା ଭିତରେ ଇଲେକ୍ସନଟା ପଳେଇଥିବ ଆପଣଙ୍କୁ ଟିପଟଟା ମିଳିଯାଇଥିବ ରାଇଟ୍ ରାଇଟ୍ ବୁଝୁଛନ୍ତି ନା ଆଜ୍ଞା ଏ ବାବଦରେ ବହୁତ ଲୋକ ଆଜ୍ଞା ବହୁତ କଥା କହୁଛନ୍ତି ଆମ ଏଇ ପାଖାପାଖି ଅଞ୍ଚଳର ଲୋକମାନେ ଯେତେବେଳେ ଠିକ୍ସେ ଟ୍ରିଟମେଣ୍ଟ ପାଉନାହାନ୍ତି ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ କରୁନି ସେତେବେଳେ ଏଇଟା ପ୍ରହସନ ଟିକେ ନାଗୁନି ହଉ ଆଜ୍ଞା ତାଙ୍କର ବଡ଼ ବଡ଼ ଲୋକର କଥା ଆମେ କ'ଣ କହିପାରିବା ଆମେ ସିନା କହିପାରିବାନି ହେଲେ ବିରୋଧୀ ଦଳ ଲୋକମାନେ କ'ଣ ଛାଡ଼ିବେ କିଏ ବିରୋଧୀ ଦଳର ନେତାମାନେ କହିବେ ମାତ୍ର କହିବେ ଆଉ ଆମ ସୁର ଭାଇନା ତ କହିବାରେ ପୁରା ଦୂରନ୍ଦର ଦେଖୁନାହାନ୍ତି କ'ଣ କହିଲେଣି ଭୋଟ୍ଟା ମୁଣ୍ଡ ଉପରେ ଚାରିଟା ୟାର୍ଡ ଆଜି ହେଲିକପ୍ଟର ବୁଲେଇଲେ ଡାକ୍ତର ମାନେ ବୁଲିବେ ଆଏ ନବୀନ ବାବୁ ଖାଲି 4-5 ଆଦିବାସୀ ଅଞ୍ଚଳରେ ବୁଲେଇଲେ ହବନି ରାଜ୍ୟରେ ବୁଲାଏ ଏ ଭୁବନେଶ୍ୱର ଟ୍ରିଟମେଣ୍ଟ କରିବାକୁ ଲୋକ ପାଉନାହାନ୍ତି ହେଲିକପ୍ଟର ବୁଲେଇ ଯାଇ ଡାକ୍ତର କିଛି ବୁଲେଇ ଯାଇ ଗୋଟେ କ୍ରେଡିଟ ନେବାକୁ ଚାହୁଁଛନ୍ତି କି ବେଜତି ରେ ଭାଇ ହେ ଭାଇ ଆଉ ସହି ହବନି ମୁଁ ମାନୁଛି ମାନୁଛି ସୁର ଭାଇନାଙ୍କର କଥା ଟିକେ ଟାଣ ମାତ୍ର ପୁରା ସେଣ୍ଟର ଉପରେ ଠିକ କଥାଟା କହିବାର ମୋତେ ଶ୍ରଦ୍ଧା ବିଶ୍ୱାସ କରନ୍ତୁ ଠିକ କଥା କହୁଛନ୍ତି ଏଇଠି ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରିବାକୁ ଡାକ୍ତର ନାହାନ୍ତି ଆର ତାଇଁରେ କ'ଣ ପଠାଉଛ ଫିଲାଇଟ୍ରେ ବସେଇକି ଏଇଠି ଆମ ବିଜେପିର ଆଉ ଜଣେ ସାର କ'ଣ କହିଲେଣି ଶୁଣନ୍ତୁ ଭାରତ ସରକାର 108 ଆମ୍ବୁଲାନ୍ସ ଯୋଗାଇ ଦେଲେ ତାପରେ ବି ଓଡ଼ିଶା ସରକାର 108 ଆମ୍ବୁଲାନ୍ସରେ ଏଇ କଟକ ଭୁବନେଶ୍ୱର ଭଳିଆ ଜାଗାରେ ମଧ୍ୟ ଲୋକଙ୍କୁ ଘରୁ ଉଠେଇ ପାରୁନାହାନ୍ତି ସରକାର ଓଡ଼ିଶାରେ ଦିନରେ ଓଡ଼ିଶାବାସୀକୁ ଲଣ୍ଠନ ଦେଖାଇବା ପାଇଁ ପୁଣି ଆଉ ଗୋଟେ ଯୋଜନା କରିଛନ୍ତି ତେଣୁ ଇଏ ଗୋଟେ ପ୍ରହସନ ଗୋଟେ ଅଧେ କେସ୍ ଦେଖାଇଦେବେ
ଲୋକମାନଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ବରୁ ଇଏ ଗୋଟେ ଭେଳିକି ଦେଖେ। ହଁ ଭେଳିକି ନୁହେଁ କିଅଣ, ଇଏ ବାହୁନା ପକେଇଦେବେ ମତେ ଆଜ୍ଞା ନାଗିଲାଣି ଭାଇରେ। ଆଜ୍ଞା ଏଇଟା ହଉଛି ବାୟୁ ସ୍ୱାସ୍ଥ୍ୟ ସେବା। ମତେ ନାଗୁଛି ଇଏ ଟୋଟାଲି ସମସ୍ତଙ୍କୁ ମାରି ଚକ୍କରରେ ଅଛନ୍ତି, ବିଶ୍ୱାସ କରନ୍ତୁ କ୍ଷମା କରିଦେବେ, ହେଲେ ମୋ ଭିତରୁ ଏଇଟା ଆଜ୍ଞା ବାହାରୁଛି। ଭାଇ ଯେଉଁଠି ଏତେ ବଡ଼ ବଡ଼ ମେଡ଼ିକାଲ ଆପଣ ରଖିଛନ୍ତି, ସେ କଟକ ମେଡ଼ିକାଲ ହଉ, ବରହମପୁର ହସ୍ପିଟାଲ ହଉ, ଯେଉଁଠି ବଡ଼ ବଡ଼ ହସ୍ପିଟାଲ ଅଛି, ବୁର୍ଲା ହସ୍ପିଟାଲ ହଉ, ସେଇଠି ଲୋକମାନଙ୍କୁ ଠିକ ସେ ଟ୍ରିଟମେଣ୍ଟ ଲୋକ କରିପାରୁନାହାନ୍ତି ଡାକ୍ତରମାନେ, ଆଉ ତୁମେ ବାୟୁ। ଆଉ ଏତେ କଥା ହେଲା, ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ସାର୍ ମାନେ ନବ ଦାସ ସାର୍ ଯାହାଙ୍କର ବନ୍ଧନୀ ମଧ୍ୟରେ ମୁଁ ଲେଖିଛି ନୋ କମେଣ୍ଟସ, ସେ ଆଜି କମେଣ୍ଟସ ଦେଇଛନ୍ତି ଦେବେନି କେମିତି, ମାତ୍ର ତାଙ୍କର କରି ଖେଳ କରିଦେଇଛନ୍ତି, ପୁରା ଫ୍ଲାଇଟ୍ର ଯିବ ଆସିବ ସିଏ କହିବେନି। ସାର୍ କ'ଣ କହିବେ, ଏଡ଼େ ସୁନ୍ଦର ବ୍ୟବସ୍ଥାଟା ଆପଣ କରିଛନ୍ତି, କ'ଣ କହିବେ ସେ ବାବଦରେ? ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠେଇ ତାଙ୍କୁ ଚିକିତ୍ସିତ କରିବୁ, ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ, ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହୋଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କରିଛନ୍ତି। ହଁ ଯେତେ ସବୁ ଯୋଜନା କରିଛ, ଟିକେ ଟିକେ ଘିଅ ପକେଇ ପକେଇ ସୁହା କରି ଖାଇଥିଲ, ଏଇଟା ତ ପୁରା ହଣ୍ଡା ସହ ଟେକିଦବ, କେତେ ତେଲ ଯେ ଖାଇବ, କେତେ ଡାକ୍ତରଙ୍କର ପଇସା ହିସାବରେ ପକେଇକି ଖାଇବ, ଗୋଟେ ଡାକ୍ତର ପଠେଇ ନଅଟା ଡାକ୍ତରର ହିସାବ ନେଖିବ। ଏ ମା ଗଙ୍ଗେଇ ଜାଣନ୍ତି ଭାଇ, ଏଇଟା ପ୍ରକୃତରେ ଐତିହାସିକ, ମୁଁ ସପୋର୍ଟ କରୁଛି। ହଉ ଆଜ୍ଞା ଛାଡ଼ନ୍ତୁ, ଏ ସରକାରଙ୍କର ଭେଳିକି କେତେ ବାଟ ଯାଉଛି, ଆଉ ଆମେମାନେ ସେମାନଙ୍କ ଭେଳିକି ଦେଖି କେତେ ତରଳୁଛୁ ସେଇଟା ତ ଆଜ୍ଞା ସମୟ ଆସିଲେ ଜଣାପଡ଼ିବ। ହେଲେ ସାର୍ ଆପଣ ଏତେ ଏତେ ଯୋଜନା ଯେଉଁ କରୁଛନ୍ତି, ଡାକ୍ତରମାନଙ୍କୁ ସେଠିକି ପଠେଇ ଦେଉଛନ୍ତି ଫ୍ଲାଇଟ୍ରେ, କାଇଁ ସେଇ ଡାକ୍ତରମାନଙ୍କୁ ନେଇକି ସେଠି ପୋଷ୍ଟିଂ କରିଦେଉନାହାନ୍ତି? ନା ସେଇଟା କରିଦେଲେ ଆଉ ମଝିରେ ଗୁଲୁଗୁଲୁ ହେଇପାରିବନି, ଯେମାନେ ପଇସାଟା ଖାଇପାରିବେନି, ଯୋଜନାଟା ସତ ଯୋଜନା ହେଇଯିବ। ଆଉ ସତ ଯୋଜନା କରିବାକୁ ତ ଆପଣମାନେ ଜମା ଭଲ ପାଆନ୍ତିନି, ସେ ଖାଲି କାଗଜପତ୍ରରେ ଯେତିକି ଦିନ ଆକା ହେଇକି ରହିବ ସେତିକି ଦିନ ସର୍ଦ୍ଦା। ହଉ ଆପଣଙ୍କ ସର୍ଦ୍ଦା ଆପଣମାନଙ୍କ ପାଖରେ ଥାଉ, ଲୋକମାନେ ବହୁତ ଜାଗ୍ରତ ହେଇଗଲେଣି, ଏବେ ଖାଲି ଦେଖିବାକୁ ବାକି ରହିଲା ଏ ଯୋଜନାଟା କେତେ ରୂପରେ କାର୍ଯ୍ୟକାରୀ ହେଉଛି।